ହାଏ ସାଙ୍ଗମାନେ, ଏଇଟା ମୋର ହେଉଛି ପ୍ରଥମ ବ୍ଲଗ୍ସ। ଆଗରୁ ମୁଁ କେବେ ଏସବୁ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଏସବୁ କରୁଛି। ଜାଣି ଲୋକମାନଙ୍କୁ ପସନ୍ଦ ଆସିବ କି ନ ଆସିବ, ତଥାପି ଚେଷ୍ଟା କରିବି ଲୋକମାନଙ୍କୁ କେମିତି ଏସବୁ ଭଲ ଲାଗିବ। ଆଉ ଇଏ ହେଉଛନ୍ତି ଆମର ସୁଇଟ୍ ନଟଖଟ ଭାଣିଜୀ। ଆମର ଭାଣିଜୀ ଆସିଛନ୍ତି ଆମ ଘରକୁ ବୁଲିବାକୁ। ଦେଖନ୍ତୁ ସେ କେମିତି ମୋବାଇଲ ପାଇଁ କେମିତି ହାତ ବୁଲାଉଛନ୍ତି। ପ୍ରଥମ ଥର କରୁଛି ତ ଏଡ଼ିଟିଂ ବିଷୟରେ ମୁଁ ସେତେ ଜାଣିନି, ଜଷ୍ଟ ନର୍ମାଲ୍ ଭିଡ଼ିଓ ହେଇକି ଅପଲୋଡ଼ କରିବି ଆଜି। ଯଦି ଲୋକମାନଙ୍କୁ ପସନ୍ଦ ଆସିବ ତାହେଲେ ଏମିତି ଭିଡ଼ିଓ ଆଗକୁ ଆହୁରି କରିଚାଲିବି। ଆଉ ଫାର୍ଷ୍ଟ ଟାଇମ୍ ଟିକେ ତ ନର୍ଭସ୍ ଲାଗୁଛି, ତଥାପି ଚେଷ୍ଟା କରିବି କେମିତି ଭଲ କରିବା ପାଇଁ। ଆଉ ଏଇଟା ତ ଆମର ନୂଆ ଘର ହେଇଛି, ତ କାମ ସରିନି। ବହୁତ ଦୁଷ୍ଟ, ଏତେ ଦୁଷ୍ଟ ସମ୍ଭାଳିବା ବହୁତ କଷ୍ଟକର ହେଇଯାଉଛି। ତ ଭାଣିଜୀ ବି ଆଉ 2-3 ଦିନ ରହିବେ ଆମ ଘରେ, ତାପରେ ସେ ତାଙ୍କ ଘରକୁ ଚାଲିଯିବେ। ଦେଖନ୍ତୁ ଭାଣିଜା ବହୁତ ଖୁସି ଅଛନ୍ତି। ଚେଷ୍ଟା କରିବା, ଆସନ୍ତୁ ଦେଖେଇବି ଆମର ବାଡ଼ି ବଗିଚା। ସାଙ୍ଗମାନେ, ଏଇଟା ହେଉଛି ଆମର ବାଡ଼ି। କିନ୍ତୁ ବାଡ଼ିରେ ସେମିତି କିଛି ଲଗା ହେଇନି, କାହିଁକି କାହାକୁ ତ ସମୟ ବି ନାହିଁ ଏସବୁ କରିବା ପାଇଁ। ଓ ଯେଉଁ ସେଇଠି, ସେଇଟା ଆମର ପୁରୁଣା ଘର, ସେଇଟା ଆମେ ବର୍ତ୍ତମାନ ରହୁଛୁ। ସେଇଟା ଆମର ପୁରୁଣା ଘର, ସେଇଟା ଆମେ ରହୁଛୁ। ତ ଏଇଟା ନୂଆ ଘର ଏବେ ହେଇଛି, ଛାତ ପଡ଼ିଯାଇଛି, ବାକି କାମ ସବୁ ପେଣ୍ଡିଂ ରହିଛି, କିଛି ବି ହେଇନି। ଯେପର୍ଯ୍ୟନ୍ତ ଏ ଘର ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଇଠି ରହିବୁ। ଚେଷ୍ଟା କରିବି ଆଗକୁ ଆହୁରି ଭିଡ଼ିଓ ଛାଡ଼ିବା ପାଇଁ। ଦେଖନ୍ତୁ ଆମର ଦୁଷ୍ଟ ଏତେ ଯେ ପଳେଇ ଯାଉଛନ୍ତି ସିଆଡ଼େ। ଇଆଡ଼େ ଆସେ, ଜମାରୁ ମାନୁନାହାନ୍ତି। ଝିଅ ସିଦ୍ଧି, ପାଠ ପଢ଼ୁଛ? ପାଠ ପଢ଼ୁଛ? ବହିକି ସେମିତି ଚିରନ୍ତିନି। ଝିଅ ପାଠ ପଢ଼ୁଛ? ଆଉ ଜଣେ ଆମର ନଟଖଟ ଭଣଜା ଅଛନ୍ତି, ସିଏ ବହୁତ ଦୁଷ୍ଟ, ରାଗି ବି ବହୁତ। ଏମାନଙ୍କୁ ଜଷ୍ଟ 1.5 ବର୍ଷ ହେଇଛି, ହେଲେ ବି ଏମାନେ ଏତେ ଦୁଷ୍ଟ, ଏତେ ଦୁଷ୍ଟ, ଏମାନଙ୍କୁ ସମ୍ଭାଳିବା ଏତେ କଷ୍ଟ। 2 ଜଣ ଟୁଇନ୍ସ ବେବି। ଆସନ୍ତୁ ମୋର ଛାତ ପରିବେଶ ଦେଖିଦେବି। ଝିଅ ଚାଲ ଛାତକୁ ଯିବା, ଆସ ଛାତକୁ ଯିବା। ଛାତକୁ ଗଲେ ଝିଅଙ୍କର ବହୁତ ଖୁସି ନା। ସାଙ୍ଗମାନେ, ଦେଖନ୍ତୁ ଇଏ ହେଉଛି ଆମ ଛାତ। ଛାତର ସୌନ୍ଦର୍ଯ୍ୟ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିବେ। ଓ ଏଇଠି ଆମର ଅମୃତଭଣ୍ଡା ଗଛ ଅଛି, ଫଳ ବେଶୀ ବଡ଼ ହେଇନି। ଏଇଠି ପିଜୁଳି ଗଛ ବି ଅଛି, ଗୋଟେ ଆମ୍ବ ଗଛ ବି ଅଛି। ସେଟା ପଡ଼ୋଶୀ ଘର। ଆଜି ସକାଳୁ ପରଠୁ ଆମ ଆଡ଼େ ବର୍ଷା ଲାଗି ରହିଥିଲା, ଏବେ ଜଷ୍ଟ କିଛି ସମୟ ଛାଡ଼ିଛି। ଇଏ ଆମର ଭାଣେଜ ଏତେ ଦୁଷ୍ଟ କରୁଛନ୍ତି, ଦ୍ୱିପହରେ ଜମାରୁ ଶୋଉନାହାନ୍ତି, ନିଜେ ଶୋଉନାହାନ୍ତି, ଆମକୁ ବି ଶୋଇବା ପାଇଁ ଦେଉନାହାନ୍ତି। ସିଆଡ଼େ କୁଆଡ଼େ ଯାଉଛ? ତ ଏଇଟା ହିଁ ମୋ ବିଷୟରେ ତ ଆପଣଙ୍କୁ ଆଉ କିଛି କହିନି, ଆଗକୁ କହିବି ମୁଁ କ'ଣ କରୁଛି, ମୁଁ କେଉଁ ଫ୍ୟାମିଲିର, ମୋ ନିଜର ବାୟୋଗ୍ରାଫି ବାୟୋଡାଟା ମୁଁ ସବୁ ଜଣେଇବି। କିନ୍ତୁ ଆପଣଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ମୋର ଦରକାର। ଆପଣଙ୍କ ପାଇଁ ମୁଁ ରେଗୁଲାର ଭିଡ଼ିଓ ବନେଇବି, ମୋ ନିଜ ବିଷୟରେ, ମୋ ଗାଁର ନୀତିଗୀତି ସବୁ ଜଣେଇବି। ଆପଣଙ୍କୁ ଭଲ ଲାଗିଲା ବା ଭିଡ଼ିଓ ମୁଁ ପ୍ରତ୍ୟେକ ଦିନ ଅପଲୋଡ଼ କରିବି। ଆଜି ପ୍ରଥମ ଭିଡ଼ିଓ, ତ ମୁଁ ଚେଷ୍ଟା କରିବି ଆପଣଙ୍କୁ କେମିତି ଭଲ ଲାଗିବ ଏସବୁ। ଏବେ ଏତିକିରେ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।